ଫ୍ୟାସନ ନାରୀ ଉର୍ଫିଙ୍କ ଉର୍ଦ୍ଧତାମୀ ପୂର୍ବରୁ ଛୋଟ ଡ୍ରେସ୍ ପିନ୍ଧି ଚର୍ଚ୍ଚାରେ ରହୁଥିଲେ ବର୍ତ୍ତମାନ ଟପ୍ଲେସ୍ ହୋଇ କରୁଛନ୍ତି ଇନ୍ଷ୍ଟାରିଲ୍ ସବୁବେଳେ ପୋଷାକକୁ ନେଇ ମିଡିଆ ଲାଇମ୍ଲାଇଟ୍ରେ ରହିଥାନ୍ତି ଉର୍ଫି ଜାଭେଦ ଛୋଟ ଡ୍ରେସ୍କୁ ଫ୍ୟାସନ ନାଁ ଦେଇ ନିଜ ମନ ମୁତାବକ କାମ କରିଥାନ୍ତି ହେଲେ ଏଥର ସବୁ ସୀମା ଅତିକ୍ରମ କରିଛନ୍ତି ଉର୍ଫି ନିକଟରେ ସେ ଏକ ଇନ୍ଷ୍ଟା ରିଲ୍ ପୋଷ୍ଟ କରିଛନ୍ତି ଯେଉଁଥିରେ ସେ ଦୁଇଟି ଚାମ୍ପିୟନ୍ ଗ୍ଲାସ୍ ଧରି ଟପ୍ଲେସ୍ ପୋଷ୍ଟ ଦେଉଛନ୍ତି ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ୍ ହେଉଛନ୍ତି ଉର୍ଫି ସେ ଫ୍ୟାସନକୁ ସମ୍ପୂର୍ଣ୍ଣ ଭିନ୍ନ ସ୍ତରକୁ ନେବା ପାଇଁ କୌଣସି ସ୍ତରକୁ ଯିବା ପାଇଁ ପଛାଉନାହାନ୍ତି ବର୍ତ୍ତମାନ କେବଳ ଇନ୍ଷ୍ଟା ୟୁଜର୍ ନୁହନ୍ତି ସେଲିବ୍ରିଟିମାନେ ମଧ୍ୟ ଉର୍ଫିଙ୍କ ପୋଷାକ ଏବଂ ବୋଲ୍ଡ ଚିତ୍ର ଉପରେ ରଖୁଛନ୍ତି ନଜର ଯାହାଦ୍ୱାରା ଉର୍ଫିଙ୍କୁ ଏଭଳି ଅଶ୍ଳୀଳ ପୋଷାକ ପିନ୍ଧିବା ଏବଂ ଲୋକଲୋଚନକୁ ଆସିବା ସହଜ ହେଉଛି ତେବେ ଉର୍ଫି ଇନ୍ଷ୍ଟା ରିଲ୍ ପୋଷ୍ଟ କରିବା ପରେ କମେଣ୍ଟ ବକ୍ସରେ ୟୁଜରମାନେ ଖୁବ୍ ଗାଳି କରିଥିଲେ ଏହା ସହ ଟ୍ରୋଲିଂ ମଧ୍ୟ କରାଯାଉଛି କିନ୍ତୁ ଏସବୁର କୌଣସି ପ୍ରଭାବ ଉର୍ଫିଙ୍କ ଉପରେ ପଡ଼ୁନି ଯାହାଦ୍ୱାରା ସେ ବାରମ୍ବାର ଏଭଳି କାମ କରିବାକୁ ସାହସ କରୁଛନ୍ତି ବ୍ୟୁରୋ ରିପୋର୍ଟ ରିପୋର୍ଟର୍ସ ଟୁଡେ।